କୋଉଠୁ ଆସିଛି? ଶିରିଡ଼ି ବାବାଙ୍କର ଆଶୀର୍ବାଦ ଆସିଗଲା ଠିକ୍ ସମୟରେ। ମୋର ଯେଉଁ ଦୁଃଖ ବୁଝିପାରିବୁନି। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଏ ନ୍ୟୁ ବ୍ଲଗ୍। ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଗାଧୋଇ ପଡ଼ୁଛି, ପୁରା ରେଡ଼ି ହୋଇଯାଇଛି ଆଉ ଖାଇବା ବି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ ରାତିରେ ମୁଁ ଖାଉଛନ୍ତି ବସିଗଲି। ମୁଁ ଏବେ ଦୋକାନକୁ ବାହାରିଛି ଆଉ ତାଙ୍କ ମାମୁଁ ବାପା ମାମୁଁ ଯାଇଛନ୍ତି, ଦୋକାନ ପାଖରେ ଅଛନ୍ତି। ମୁଁ ଏବେ କ'ଣ ଗଲେ ସେ ପଳେଇ ଆସିବେ, ବାହାରିବେ, ତା'ପରେ ସେ ଆଜି ବିଦାୟ ନେବେ, ଘରକୁ ପଳେଇବେ। ଆଉ ଚାଲନ୍ତୁ ଯିବା ଖାଇନେବା ଆଗେ, ତା'ପରେ ଯିବା ଦୋକାନକୁ ଯିବା। ଆଜି କ'ଣ କେମିତି କଟୁଛି, ତା'ପରେ ବାପା ମାମୁଁଙ୍କୁ ଛାଡ଼ିଦେବାକୁ ମୁଁ ଯିବି। ତାକୁ ଛାଡ଼ିକି ଆସିଲା ପରେ ଆମେ ଟିକିଏ ମାର୍କେଟ୍ ଯିବୁ, କିଣାକିଣି କରିବା ଜିନିଷ ଫିନିଷ, ଆଉ କ'ଣ ଆଣିଲୁ, କେମିତି କ'ଣ ଆଣିଲୁ, ସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର୍ କରିବି। ଚାଲନ୍ତୁ ଯିବା ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ କେମିତି ଆମ୍ବ ଖାଉଛନ୍ତି। ଏଠି ଆମର ବର୍ତ୍ତମାନ ସକାଳୁ ଏଇଟା ଲଙ୍କା, ଏଇଟା ରସୁଣ, ଆଉ ଏଇଟା ବିଲାତି, ଏଇଟା ବାଇଗଣ, ଏଇଟା ଦଳା ହବ, ଆଉ ଏଇଟା ମାଛଟା। ଆଉ ଚାଲ ଖାଇନେବା। ଦେଖନ୍ତୁ ଆମ୍ବ କେମିତି ଖାଉଛି ସେ, ଦେଖ ଦେଖ ଦେଖ, ତାକୁ ଟିକେ ଦେଖେଇ ଦିଅ, ଦେଖେଇ ଦେଖେଇଲ ଖାଇଲ ଖାଇଲ, ହଁ ଦେଖନ୍ତୁ ଶିଖନ୍ତୁ ତା ପାଖରୁ ଖାଉଛି କହିଲା। ହଁ ହଉ ଧୋଇ ପଡ଼ିବ ଆଉ ଖାଇଦିଅ। ହଉ ଖାଇନେବା, ଚାଲ ଜଲ୍ଦି ଜଲ୍ଦି ଖାଇନେବା, ଟିକେ ଦୋକାନ ଯିବା, ଟାଇମ୍ ହେଇଗଲାଣି 9:00। ମୁଁ ଗଲେ ବାପୁ ଆସିକି ଗାଧେଇକି ବାହାରିକି ତାଙ୍କୁ ନେଇ ଛାଡ଼ିଦେବା ନା। କ'ଣ କହିଗଲା କହିଲ? ହଁ କ'ଣ କହିଲେ ଧନ କହିଦିଅ ଆଉ ଥରେ। ବାଏ ବାଏ ବାପୁ। ଭଲ ଲାଗିଲା, ଦୁଃଖ ବି ଲାଗୁଛି ପଳେଇବି ରକୁଲମାକୁ ଛାଡ଼ିକି। ଆଉ କ'ଣ କହୁଛୁ ତୁ? କିଛି ଖାଇଲୁନି? ବସ୍ରେ ବାନ୍ତି କରିବି, ଝାଡ଼ା ହେଉଛି, ଅଣ୍ଡା ସିଝା ଖାଇକି। ମୋର ଯେଉଁ ଦୁଃଖ ବୁଝିପାରିବୁନି। ଆରେ ମୁଁ ଜେଜା ଖରାନେ ଲଗା। ହଁ ମୁଁ ଯାଉଛି। କେତେବେଳେ ଆସିବ ଗାଡ଼ି? ଗାଡ଼ି କେତେବେଳେ? କେତେ 1:00 ପଚାଶରେ ନା 5:00 ଅଛି। ବାପୁକୁ ବିଦାୟ ଦେଲି, ଚାଲନ୍ତୁ ଯିବା ଆମ ଘରେ। ସାଙ୍ଗମାନେ ବାପୁକୁ ଛାଡ଼ି ଏବେ ମୁଁ ମାର୍କେଟରୁ ଯାଇ ଆସିଗଲି, ଚାଲନ୍ତୁ ଘରକୁ ଯିବା। ଖୋଲରେ ନେଇ ଆସି ମାର୍କେଟ ଯାଇଥିଲି, ବାପୁକୁ ଛାଡ଼ିଦେଲି, ହେ ଛାଡ଼ିଦେଲି, ତାପରେ ସବୁ ଜିନିଷ ନେଇ ଆସିଛି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଦେଖ, ଡ୍ରେସ୍ ପଟା ସବୁ ଯାହା ଯାହା କହିଥିଲେ ହେଲା। ଆଉ ଏଇଟା ଦେଖ କ'ଣ ଆସିଛି, ଦେଖୁଛ ଦେଖ ଦେଖେଇବି କେଉଁଠୁ ଆସିଛି ଜାଣିଛ? ବାବାଙ୍କ ପାଖରୁ, ବାବାଙ୍କ ପାଖରୁ ଖୋଲିକି ଦେଖ କେଉଁଠୁ ଆସିଛି। ଶିରିଡ଼ି ବାବାଙ୍କର ଆଶୀର୍ବାଦ ଆସିଗଲା ଠିକ୍ ସମୟରେ। ଅରୁ ଦୋକାନ ବାବା ଦେଇ ପଡ଼ିଲେ, ମୁଁ କହିଲି ଘରକୁ ଆସିଲେନି। ଯାହା ହଉ ଏତେ ଦୂରରୁ ବାବାଙ୍କ ପ୍ରସାଦ ଦେଇଥିବାରୁ ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଆଉ ଚାଲ ଦେଖିଲା ଜିନିଷ
ସବୁ ଡ୍ରେସ୍ ଫଟା ଆସିଛି ଏ ଥାଉ ଥାଉ ଏବେ ଖୋଲନି ଖୋଲନି ଏଇ ସବୁ ଆସିଛି ଆପଣ ଦେଖିବ ଆଉ ଚାଲ ଆଗେ ଖାଇଦେବା ମୋତେ ଭୋକ ଲାଗେ ଦିଅ ଭୋଗ ବାବାଙ୍କର ଜୟ ବାବା ସାଇନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ ଖାଇଲ ନା ମା କ'ଣ ଖାଇଲ ଖାଉଛ ନା ବାବାଙ୍କ ଭୋଗ ଖାଉଛ ହଉ ଥାଉ ଥାଉ ପଡ଼ିଗଲା ପଡ଼ିଗଲା ଥାଉ କେଉଁ ଖାଇଲ ଆଜ୍ଞା ଜୟ ବାବା କ'ଣ ହେଇଛି ଖୋଲ ଖୋଲିକି ଦେଖେଇଲ କ'ଣ କ'ଣ ଅଛି ଦେଖିଲ ସୂତା ଡ୍ରେସ୍ ଖରାଦିନ ହେଲାଣି ଡେଲି ୟୁଜ୍ କରୁ ପୁରା ସୂତା ପିଅର ପଟ କହିଥିଲି ତାକୁ ତିନି ଚାରିଟା ଦେବ ଏଇଟା ଏଇଟା ଗୋଟେ ଚୁନିଟା ଚୁନି ଆଉ ଏଇଟା ଝିଅ ଝିଅ ଏଇଟା ହେଉଛି ଏଇଟା ନାଇଁ ତ ଏବେ ନାହିଁ ଏବେ ନାହିଁ ଏବେ ନାହିଁ କ୍ୟାଁ କିଲ ଏଇଟା ଏଇଟା ଦେଖ ଏଇଟା ମୋର ଫୁଲ୍ ପ୍ୟାଣ୍ଟ ଏଇଟା ହାତ ଏଇଟା ଗଞ୍ଜି ମୋର ଏଇଟା ଗୋଟେ ତୁମ ଡ୍ରେସ୍ ଦୁଇଟା ପ୍ୟାଣ୍ଟ ଆଣିଥିଲେ ରଜ ଆମର ନାହିଁ ମ୍ୟାଡ଼ାମ୍ ସେ ଆପେ ଆପେ ପିନ୍ଧି ପକେଇଲାଣି ଭଗବା ଦେଖ ହଁ ଦେଖିଦିଅ ବି ହେଉଛି ମୁଁ ତାକୁ ଡାଉଟ୍ ଦେଖିଆ ଦେଖିଆ କାହିଁ ମା ଦେଖିଆ ମା ଦେଖିଆ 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 ମୋ ମା କାହିଁ ମତେ ଅନା ସେମିତି କାହିଁ ହେଉଛ ବାବା କ'ଣ ହଁ ଠିକ ଅଛି ବଢିଆ ଦେଖା ଠିକ ଅଛି ହଁ ସବୁ ଆଉ ଜିନିଷ ସବୁ ତ ହେଇଗଲା ଆଉ କ'ଣ ରଜ ରଜ କେଉଁ ମାସ ଜୁନ୍ ତ ଆଉ ରଜରେ ଆସିବନି ଆମର ସବୁ ହେଇଗଲା ସପିଂ ଡେଲି ୟୁଜ୍ ଜିନିଷ କିଛି କିଣିବାକୁ ଦେଖନ୍ତୁ ସେ କ'ଣ ହେଉଛି କୁଆଡ଼େ ଯିବ ହଁ ଆଉ ତାଙ୍କ ଆର କଟନ୍ ଗୋଟେ ପିନ୍ଧେଇଦେବ ଦେଖିବା ନା ଏଇଟା ଭଲ ଲାଗୁନି ନା ହେଇଯାଉଛି ସାଇଜ୍ ଠିକ୍ ଅଛି ନାଇଁ କି କଟନ୍ଟା ଆଉ ଟିକେ ଛୋଟ ହେଇଯିବ ଆପେ ଧୋଇଲେ କେମିତି ଲାଗୁଛି ରାକୁଲମା ଟିକେ କମେଣ୍ଟ କରି କହିବେ କହିଦିଅ କହିଦିଅ ମୁଁ ଭଲ ଲାଗୁଛି ନା ମୁଁ ଭଲ ଲାଗୁଛି ଏଇଠି ଅନେଇ କହିଦିଅ ଦେଖିଲେ ଲାଇକ୍ ସେୟାର ସବସ୍କ୍ରାଇବ ନିହାତି କରିବେ ବୁଝିପାରିଲେ ତ ଆପଣ ମାନେ ଫ୍ଲାକ୍ସଟା ଅଛି ସେଟା କି ପକେଟ୍ ପକେଟ୍ ହେଉଥିବ ନୂଆ ଡିଜାଇନ୍ ଏଇଟା ଗୋଟେ ଏଇଟା ଭଲ ଦେଖୁନୁ ପୁରା ପୁରା ପିଓର କଟନ୍ ପୁରା ଏଇଟା ବାହାରକୁ ଲାଗୁଛି ଯେଉଁଥିରେ ତୁମେ କମ୍ଫର୍ଟ ସେଇଟା କର ଯେଉଁଟା କି ଲୋକ ସବୁ ଠିକ୍ କରିବେ ଚାଲ ଚାଲନ୍ତୁ ଯିବା ବାହାରିବା ଦୋକାନକୁ ଆଉ ଆଜି ବ୍ଲଗ୍ଟି ଏଇଠି ରଖୁଛି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ କିଛି ମଜାମସ୍ତି ସହିତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ରହୁଛି ନମସ୍କାର ଜୟ ଜଗନ୍ନାଥ।